आम प्रिय देशर नाम ହେଉଛି ଭାରତ। ଆମର ଏହି ଭାରତ ଦେଶର 28ଟି ରାଜ୍ୟ ରହିଛି। ଏହି 28ଟି ରାଜ୍ୟ ମଧ୍ୟରୁ ଆମ ରାଜ୍ୟ ଓଡ଼ିଶା ହେଉଛି ଅନ୍ୟତମ। ଆମ ଓଡ଼ିଶାର 30ଟି ଜିଲ୍ଲା ରହିଛି। ଆସନ୍ତୁ ଆମେ ଜାଣିବା ଓଡ଼ିଶାର ଜିଲ୍ଲାଗୁଡ଼ିକର ନାମ, ଜିଲ୍ଲାର ସଦର ମହକୁମା ଏବଂ ଏହାର ପ୍ରତିଷ୍ଠା ଦିବସ। ଜିଲ୍ଲା ଅନୁଗୁଳ, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ଜିଲ୍ଲା ସଦର ମହକୁମା ଅନୁଗୁଳ। ଜିଲ୍ଲା ବଲାଙ୍ଗୀର, ପ୍ରତିଷ୍ଠା ଦିବସ ନଭେମ୍ବର 1, 1949। ଜିଲ୍ଲା ସଦର ମହକୁମା ବଲାଙ୍ଗୀର। ଜିଲ୍ଲା ବାଲେଶ୍ୱର, ପ୍ରତିଷ୍ଠା ଦିବସ ଅକ୍ଟୋବର 23, 1828। ସଦର ମହକୁମା ବାଲେଶ୍ୱର। ଜିଲ୍ଲା ବରଗଡ଼, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା ବରଗଡ଼। ଜିଲ୍ଲା ଭଦ୍ରକ, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ଜିଲ୍ଲା ସଦର ମହକୁମା ଭଦ୍ରକ। ଜିଲ୍ଲା ବୌଦ୍ଧ, ପ୍ରତିଷ୍ଠା ଦିବସ ଜାନୁଆରୀ 2, 1994। ସଦର ମହକୁମା ବୌଦ୍ଧ। ଜିଲ୍ଲା କଟକ, ପ୍ରତିଷ୍ଠା ଦିବସ ଅକ୍ଟୋବର 23, 1813। ସଦର ମହକୁମା କଟକ। ଜିଲ୍ଲା ଦେବଗଡ଼, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1994। ସଦର ମହକୁମା ଦେବଗଡ଼। ଜିଲ୍ଲା ଢେଙ୍କାନାଳ, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1948। ସଦର ମହକୁମା ଢେଙ୍କାନାଳ। ଜିଲ୍ଲା ଗଜପତି, ପ୍ରତିଷ୍ଠା ଦିବସ ଅକ୍ଟୋବର 2, 1992। ସଦର ମହକୁମା ପାରଳାଖେମୁଣ୍ଡି। ଜିଲ୍ଲା ଜଗତସିଂହପୁର, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା ଜଗତସିଂହପୁର। ଜିଲ୍ଲା ଯାଜପୁର, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା ଯାଜପୁର। ଜିଲ୍ଲା ଝାରସୁଗୁଡ଼ା, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1994। ସଦର ମହକୁମା ଝାରସୁଗୁଡ଼ା। ଜିଲ୍ଲା କଳାହାଣ୍ଡି, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1948। ସଦର ମହକୁମା ଭବାନୀପାଟଣା। ଜିଲ୍ଲା କନ୍ଧମାଳ, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1994। ସଦର ମହକୁମା ଫୁଲବାଣୀ। ଜିଲ୍ଲା କେନ୍ଦ୍ରାପଡ଼ା, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା କେନ୍ଦ୍ରାପଡ଼ା। ଜିଲ୍ଲା କେନ୍ଦୁଝର, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1948। ସଦର ମହକୁମା କେନ୍ଦୁଝର। ଜିଲ୍ଲା ଖୋର୍ଦ୍ଧା, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା ଖୋର୍ଦ୍ଧା। ଜିଲ୍ଲା କୋରାପୁଟ, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1936। ସଦର ମହକୁମା କୋରାପୁଟ। ଜିଲ୍ଲା ମାଲକାନଗିରି, ପ୍ରତିଷ୍ଠା ଦିବସ ଅକ୍ଟୋବର 2, 1992। ସଦର ମହକୁମା ମାଲକାନଗିରି। ଜିଲ୍ଲା ମୟୂରଭଞ୍ଜ, ପ୍ରତିଷ୍ଠା ଦିବସ ଜାନୁଆରୀ 1, 1949। ସଦର ମହକୁମା ବାରିପଦା। ଜିଲ୍ଲା ନବରଙ୍ଗପୁର, ପ୍ରତିଷ୍ଠା ଦିବସ ଅକ୍ଟୋବର 2, 1992। ସଦର ମହକୁମା ନବରଙ୍ଗପୁର। ଜିଲ୍ଲା ନୟାଗଡ଼, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା ନୟାଗଡ଼। ଜିଲ୍ଲା ନୂଆପଡ଼ା, ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993। ସଦର ମହକୁମା ନୂଆପଡ଼ା। ଜିଲ୍ଲା ପୁରୀ, ପ୍ରତିଷ୍ଠା ଦିବସ ଅକ୍ଟୋବର 23, 1828। ସଦର ମହକୁମା ପୁରୀ। ଜିଲ୍ଲା ରାୟଗଡ଼ା, ପ୍ରତିଷ୍ଠା ଦିବସ ଅକ୍ଟୋବର 2, 1992। ସଦର ମହକୁମା ରାୟଗଡ଼ା। ଜିଲ୍ଲା ସମ୍ବଲପୁର,
ପ୍ରତିଷ୍ଠା ଦିବସ ଅକ୍ଟୋବର 16, 1905, ସଦର ମହକୁମା ସମ୍ବଲପୁର। ଜିଲ୍ଲା ସୁବର୍ଣ୍ଣପୁର। ପ୍ରତିଷ୍ଠା ଦିବସ ଏପ୍ରିଲ 1, 1993, ସଦର ମହକୁମା ସୁବର୍ଣ୍ଣପୁର। ଜିଲ୍ଲା ସୁନ୍ଦରଗଡ଼। ପ୍ରତିଷ୍ଠା ଦିବସ ଜାନୁଆରୀ 1, 1948, ସଦର ମହକୁମା ସୁନ୍ଦରଗଡ଼। ଜିଲ୍ଲା ଗଞ୍ଜାମ। ପ୍ରତିଷ୍ଠା ଦିବସ ଏପ୍ରିଲ 1, 1936, ସଦର ମହକୁମା ଛତ୍ରପୁର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ। ଏହିପରି ହେଲ୍ପଫୁଲ୍ ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।